ବିହାରର ଆଲାପୁଜା ଜିଲ୍ଲାରେ ଏକ 15 ବର୍ଷର ଯୁବକ ବ୍ରେନ୍ ଇଟିଂ ଏମୋଇବା ରୋଗରେ ମୃତ୍ୟୁବରଣ କରିଛି। ପିଲାଟି ଗତ କିଛି ସପ୍ତାହ ହେବ ପ୍ରବଳ ଜ୍ୱରରେ ପୀଡ଼ିତ ଥିବାବେଳେ ତା ଶରୀରରେ ଅବନତି ଦେଖାଦେଇଥିଲା। କୁହାଯାଉଛି ଯେ ଏହି ପିଲାଟି ତା ଘର ପାଖରୁ କିଛି ଦୂରରେ ଥିବା ଏକ ପୋଖରୀରେ ଗାଧୋଇବାକୁ ଯାଇଥିଲା। ସେହିଠାରେ ହିଁ ଏହି ଏମୋଇବା ତା ଶରୀରକୁ ଆସିଥିବା ସନ୍ଦେହ କରାଯାଉଛି। ତେବେ କ'ଣ ଏହି ବ୍ରେନ୍ ଇଟିଂ ଏମୋଇବା? ଏହି ବ୍ରେନ୍ ଇଟିଂ ଏମୋଇବା ସାଧାରଣତଃ ଉଷ୍ମ ଜଳରେ ରହିଥାନ୍ତି। ଗବେଷଣା ମୁତାବକ ଏହି ଏମୋଇବା ମାନେ ଖୁବ୍ ବିରଳ। ଖାର ପାଣି ଯେମିତିକି ସମୁଦ୍ର ଆଦିରେ ଏହି ଏମୋଇବା ଦେଖାଯାଇନଥାନ୍ତି, ଏହା କେବଳ ଦୂଷିତ ପାଣିରେ ହିଁ ରହିଥାନ୍ତି। ଖରାଦିନେ ଛୋଟ ଛୋଟ ପୋଖରୀର ଉଷ୍ମ ଜଳ କିମ୍ବା ସୁଇମିଂ ପୁଲ, ଯେଉଁ ସୁଇମିଂ ପୁଲରେ କ୍ଲୋରିନ୍ ଆଦି ଠିକ୍ ସମୟରେ ବ୍ୟବହାର କରାଯାଇନଥାଏ, ସେଠାରେ ଏହା ନଜର ଆସିଥାନ୍ତି। ଏହି ଏମୋଇବା ନାକ ଦ୍ୱାରା ଶରୀର ମଧ୍ୟକୁ ପ୍ରବେଶ କରିଥାନ୍ତି ଏବଂ ସିଧା ମସ୍ତିଷ୍କ ପାଖକୁ ଚାଲିଯାଇଥାନ୍ତି, ଏବଂ ଏହାପରେ ଅତିରିକ୍ତ ଜ୍ୱର ହେବା, ବାନ୍ତି ହେବା ଆଦି ଲକ୍ଷଣ ଦେଖାଦେଇଥାଏ। ଧୀରେ ଧୀରେ ଏହି ଏମୋଇବା ବ୍ରେନ୍ ଟିସୁକୁ ନଷ୍ଟ କରିଥାଏ ଏବଂ ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ତେବେ ଖାଲି ଆଖିରେ ଏହି ଏମୋଇବା ଦେଖାଦେଇନଥାନ୍ତି, ଏହାକୁ ଦେଖିବାକୁ ମାଇକ୍ରୋସ୍କୋପର ବ୍ୟବହାର କରାଯାଇଥାଏ। ବୈଜ୍ଞାନିକମାନଙ୍କ ମତ ଅନୁଯାୟୀ ଏହି ରୋଗ ବହୁତ କମ୍ ଦେଖିବାକୁ ମିଳିଥାଏ, ହେଲେ ଯାହାକୁ ହୋଇଥାଏ ତା'ର ମୃତ୍ୟୁ ନିଶ୍ଚିତ ହୋଇଥାଏ। ଏହି ରୋଗ ଏକ ସଂକ୍ରମଣ ନୁହେଁ। ଗତ ଡିସେମ୍ବର ମାସରେ ଜଣେ 50 ବର୍ଷର ସାଉଥ୍ କୋରିଆନ୍ ଲୋକ ଏବଂ ମାର୍ଚ୍ଚରେ ଫ୍ଲୋରିଡାର ଜଣେ ଲୋକ ଏହି ରୋଗର ଶିକାର ହୋଇଥିଲେ। ଏହି ରୋଗରୁ ନିଜକୁ ସୁରକ୍ଷିତ ରଖିବେ କିପରି? ଏହା 46 ଡିଗ୍ରୀ ତାପମାତ୍ରାରେ ଅଧିକ ବେଗରେ ବଢ଼ିଥାଏ, ତେଣୁ ବିଶେଷ କରି ଜୁଲାଇରୁ ସେପ୍ଟେମ୍ବର ମାସ ଭିତରେ ହିଁ ଏହି ଏମୋଇବା ଦେଖିବାକୁ ମିଳିଥାଏ। ଏହି ସମୟରେ ଦୂଷିତ ପାଣି ବ୍ୟବହାର କରିବା ଉଚିତ ନୁହେଁ। ତେବେ ଏହି ରୋଗରୁ ବଞ୍ଚିବାର ଆଶା ବହୁତ କ୍ଷୀଣ ଥାଏ, କାରଣ ଏହି ରୋଗର ପ୍ରକୃତ ଚିକିତ୍ସା ଏପର୍ଯ୍ୟନ୍ତ ବାହାରି ନାହିଁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।